ବସ୍ତା ପ୍ରିମିୟର ଲିଗ୍ ସିଜନ 1 ଆରମ୍ଭ ହବ। ତାର ଆରମ୍ଭର ଅବ୍ୟବହିତ ପୂର୍ବରୁ ଆପଣଙ୍କର ଗୋଲ୍ଡେନ ଇଗଲ୍ସ ର କର୍ମକର୍ତ୍ତା ମାନେ ଆଜି ଜର୍ସି ଉନ୍ମୋଚନ କରିଛନ୍ତି ଏବଂ ଡିଷ୍ଟ୍ରିବ୍ୟୁସନ କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ ଚକିତ ହେଲି, ଯୋଉ କର୍ମକର୍ତ୍ତା ମାନେ, ଯୋଉମାନେ ଏ ଯୋଉ ଗୋଲ୍ଡେନ ଇଗଲ୍ସ ର ଦାୟିତ୍ୱ ନେଇଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ଅଭିନବ ଉପାୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ସଚରାଚରେ ମୁଁ ଏମିତି କେବେ ଦେଖିବାକୁ ପାଇନଥିଲି, ଏଠିକାର ଯୁବକ ମାନେ ଏତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ଆଗ୍ରହ ଦେଖେଇଛନ୍ତି। ଏଠି ଯୋଉ ଖେଳ ଅନୁଷ୍ଠିତ ହବ, ନିଶ୍ଚିନ୍ତ ସମଗ୍ର ଓଡିଶାକୁ ଦିଗ୍ଦର୍ଶନ ଦବ ବୋଲି ମୁଁ ଆଶା କରୁଛି ଏବଂ ତଦନୁରୂପ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ସମସ୍ତ କର୍ମକର୍ତ୍ତା ମାନେ, ଯୋଉ ପ୍ଲେୟାର ମାନେ ଆସିବେ, ତାଙ୍କୁ ଶାନ୍ତିର ବାର୍ତ୍ତା ଦେବେ ଏବଂ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଖେଳିବେ ଏବଂ ଏ ଖେଳକୁ ପ୍ରୋତ୍ସାହନ ସେମାନେ ଦେବେ। ସେ ଆମର ବସ୍ତା କ୍ରିକେଟ ଆସୋସିଏସନ ତରଫରୁ ଯୋଉ ମାର୍ଚ୍ଚ 8 ତାରିଖ ଦିନ ଖେଳ ଆରମ୍ଭ ହେବାକୁ ଯାଉଛି, ସେଇରୁ ଆଠଟା ଟିମ୍ ଆମେ ଭାଗ ନେଇଛେ। ସେଥିମଧ୍ୟରୁ ଆମର ଗୋଲ୍ଡେନ ଇଗଲ୍ସ ଆଜି ଜର୍ସି ଉନ୍ମୋଚନ ହଉଛି। ସେଇ ଉନ୍ମୋଚନ ଅବସରରେ ଆମର ବିଧାୟିକା, ବସ୍ତା ବିଧାୟିକା ସୁହାସିନୀ ଜାନା ଆସିଥିଲେ ଏବଂ ସମସ୍ତ ଅତିଥି ମଧ୍ୟ ଆସିଥିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ଆମର ଯୋଉ ଖେଳାଳି ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଜର୍ସି ଦିଆଗଲା। ଆଉ ଯେଉଁମାନେ ଅଛନ୍ତି ଆମର ଅନର ମାନେ ଆଠଟା ଟିମ୍ ର, ସେମାନଙ୍କୁ କହିବି ସମସ୍ତେ ଏମିତି କି କରନ୍ତୁ, ବସ୍ତାର କ୍ରିକେଟ ମାନେ ଖେଳଟାକୁ ଆହୁରି ଉତ୍ସାହିତ କରନ୍ତୁ। ଏବଂ ବସ୍ତା କ୍ରିକେଟ ଆସୋସିଏସନ ର ସଭାପତି ଯେ ଅଛନ୍ତି ଆମର ଗୌତମ ଭାଇ ଏବଂ ସେକ୍ରେଟାରୀ ଆମର ରବିନାରାୟଣ ଶତପଥୀ, ସମସ୍ତଙ୍କୁ କହିବି ଖେଳ କେମିତିକା ଆହୁରି ଭଲ ଭାବରେ ହେଇପାରିବ। କିନ୍ତୁ ଖେଳ ସମୟରେ ଯାକୁ ଗଣ୍ଡଗୋଳ କିଛି ପରିସ୍ଥିତି ସୃଷ୍ଟି ନୁହେଁ, କାହିଁକି ନା ବସ୍ତା ଆମର ଭାଇଚାରା ସହର ଗୋଟେ। ସେମିତି ଖେଳ ମଧ୍ୟରେ କିଛି ଯେରକମ ଗଣ୍ଡଗୋଳ ନୁହେଁ ସମସ୍ତ।